ବହିର ପ୍ରଥମ ଭାଗ ପାଠ 8 ରାଜାଙ୍କ ଭୋଜି ପାଠଟିକୁ ପଢିବା। ତେବେ ଚାଲ ଆମ ଚାଟଶାଳୀ। ପୃଷ୍ଠା ସଂଖ୍ୟା 46 ପାଠ 8 ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ। ଗୋଟିଏ ବଣରେ ଜଣେ ରାଜା ଥିଲେ। ପଶୁମାନଙ୍କର ରାଜା ଆଉ ଅନ୍ୟାନ୍ୟ ପଶୁମାନେ ପ୍ରଜା। ସେହି ରାଜା ଜଣକ ଦିନେ ଭୋଜି ଦେବେ ବୋଲି ଘୋଷଣା କଲେ। ସବୁ ପ୍ରଜା ଉଆସରେ ଖାଇବେ। ରାଜାଙ୍କ ଉଆସରେ ପଶୁ ପ୍ରଜାମାନେ ଖାଇବେ ବୋଲି ଠିକ୍ କରାଗଲା। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ରାଜାଙ୍କର ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରି ପଡ଼ିଲେ ରାଜଉଆସ ଆଡ଼କୁ। କଣ ପାଇଁ ବାହାରି ପଡ଼ିଲେ ସାଙ୍ଗମାନେ? ହଁ ସାଙ୍ଗମାନେ, ଭୋଜି ଖାଇବାକୁ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଭାଲୁ ହାତରେ ଗୋଟେ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ଡାଲା ଭିତରେ ଧଳା ଧଳା ଫୁଲ ସବୁ ସଜା ହୋଇ ରଖାଯାଇଥିଲା। ହନୁ ଧରିଥାଏ ଗୋଲାପ କଢ଼। ହନୁ ହାତରେ ଗୋଲାପ କଢ଼ଟିଏ ଧରିଥାଏ। କାହା ପାଇଁ ଧରିଥାଏ ସାଙ୍ଗମାନେ? ହଁ ସାଙ୍ଗମାନେ, ରାଜାଙ୍କ ପାଇଁ। ସଭା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ସବୁ ପଶୁମାନଙ୍କ ପଛରେ ବୁଢ଼ା ଗଧିଆ ଢଳି ଢଳି ଚାଲି ଚାଲି ଯାଉଥାଏ। ଡବାରେ ଖାଇବା ଦରବ ଥାଏ। ଡବାମାନଙ୍କରେ ଖାଇବା ଜିନିଷ ସବୁ ରଖାଯାଇଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଡବାର ଢାଙ୍କୁଣୀ ଖୋଲାଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। ରାଜାଙ୍କ ଉଆସରେ ସବୁ ପଶୁପକ୍ଷୀମାନେ ଧାଡ଼ି ହୋଇ ବସି ପଡ଼ିଲେ ଭୋଜି ଖାଇବାକୁ। କେତେ ଜଣ ଡଙ୍କି ଧରି ପରସିଲେ। ଆଉ କେତେ ଜଣ ପଶୁ ହାତରେ ଡଙ୍କି ଧରି ପରସିବାକୁ ଲାଗିଲେ। ସଭା ଶେଷକୁ ବିଲୁଆ ଆସିଲା। ଭୋଜି ଶେଷ ବେଳକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ପିଢ଼ା ପକାଇ ବସିଲା ଭୋଜି ଖାଇବାକୁ। ଭାବିଲା ପେଟେ ଖାଇବ। ମନେ ମନେ ଭାବିଲା ପେଟ ଭରି ଖାଇବ। ଦେଖିଲା ବେଳକୁ ଡବା ଖାଲି। ସାଙ୍ଗମାନେ, ବିଲୁଆ ନନା କଣ ଦେଖିଲା? ଦେଖିଲା ବେଳକୁ ଡବା ଖାଲି। ଆଉ ଖାଇବାକୁ କିଛି ନାହିଁ।